ଆଇଲେସ୍ର ଅଭିନବ ଗବେଷଣା ଆବିଷ୍କାର କଲେ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ, ପ୍ରତିରୋଧ ହେବ ମେଦବହୁଳତା ଓ ତରଳ ଝାଡ଼ା। ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକୁ ଦୃଷ୍ଟିରେ ରଖି ଆଇଏଲ୍ଏସ୍ର ଏହା ବଡ଼ ପଦକ୍ଷେପ। ପ୍ରାୟ ତିନି ବର୍ଷ ପୂର୍ବେ ଗବେଷଣା ଆରମ୍ଭ ହୋଇଥିଲା। ଆଇଏଲ୍ଏସ୍ ପୂର୍ବତନ ନିର୍ଦ୍ଦେଶକ ସ୍ୱର୍ଗତ ଡକ୍ଟର ଅଜୟ ପରିଡ଼ାଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଆଦିବାସୀଙ୍କ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସମ୍ବନ୍ଧିତ କାର୍ଯ୍ୟର ଫ୍ଲାଗସିପ୍ କାର୍ଯ୍ୟକୁ ସମର୍ଥନ କରିଛି। ପ୍ରୋବାୟୋଟିକ୍ ଏକ ପ୍ରକାରର ଉପକାରୀ ଅଣୁଜୀବ, ଯାହା ଜୀବନ୍ତ ଅବସ୍ଥାରେ ପର୍ଯ୍ୟାପ୍ତ ପରିମାଣର ସେବନ କଲେ ମଣିଷ ଏବଂ ପଶୁମାନଙ୍କୁ ତରଳ ଝାଡ଼ା, ମେଦବହୁଳତା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନିୟନ୍ତ୍ରଣରେ ଉପଯୋଗୀ ହୋଇଥାନ୍ତି। ଟ୍ରାଇବାଲ୍ ସୋର୍ସରୁ, ଆମର ଆଦିବାସୀମାନଙ୍କର ସୋର୍ସରୁ, ଯେହେତୁ ସେମାନେ ଗୋଟେ ୟୁନିକ୍ ପରିବେଶରେ ରହୁଛନ୍ତି, ତାଙ୍କ ଖାଦ୍ୟପେୟ ମଧ୍ୟ ୟୁନିକ୍, ସେମାନଙ୍କ ପାଖରେ ସହରୀକରଣ ଏପର୍ଯ୍ୟନ୍ତ ପହଞ୍ଚିନି, ତେଣୁକରି ସହରର ପଲ୍ୟୁସନ୍ ଠାରୁ ବି ସେମାନେ ଦୂରରେ ଅଛନ୍ତି। ତେଣୁ ସେମାନଙ୍କ ଠାରୁ ଯଦି ଆମେ ଯେଉଁ ପ୍ରୋବାୟୋଟିକ୍ସ, ଯେଉଁଟା ଯେଉଁ ୟୁଜ୍ଫୁଲ୍ ବା ହେଲ୍ଥ ଏନ୍ରିଚିଂ ବ୍ୟାକ୍ଟେରିଆ ଯେଉଁ ଅଛନ୍ତି ଜୀବାଣୁମାନେ, ସେମାନଙ୍କୁ ଯଦି ତାଙ୍କ ସୋର୍ସଠୁ କଲେକ୍ସନ୍ କରି ସେମାନଙ୍କର ମାନେ ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରପର୍ଟି ଯାହା ଅଛି ତାକୁ କ୍ୟାରେକ୍ଟରାଇଜ୍ କରି ପୁଣି ସେମାନଙ୍କୁ ଆମେ ତାଙ୍କ ଉପାୟ ଦେବା ପାଇଁ ଦେଇପାରିବା, ତାହେଲେ ହୁଏତ ତାଙ୍କର ଭବିଷ୍ୟତରେ ତାଙ୍କର ହେଲ୍ଥରେ ଆମେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବା। ସେ ହିଁ ଉଦ୍ଦେଶ୍ୟ ଥିଲା କି ରାଜ୍ୟର ଜନଜାତିଙ୍କ ଖାଦ୍ୟ ଅଭ୍ୟାସ, ସଂସ୍କୃତି ଏବଂ ପରିସଂସ୍ଥାକୁ ହୃଦୟଙ୍ଗମ କରି ଆଇଏଲ୍ଏସ୍ର ବୈଜ୍ଞାନିକ ସମ୍ଭାବ୍ୟ ପ୍ରୋବାୟୋଟିକ୍ସକୁ ଅନୁସନ୍ଧାନ କରିବାକୁ ଯୋଜନା କରିଥିଲେ। ଏଥିରେ ସଫଳତା ମିଳିବା ପରେ ୱାର୍ଲ୍ଡ ଜର୍ଣ୍ଣାଲ୍ ଅଫ୍ ମାଇକ୍ରୋବାୟୋଲୋଜି ଆଣ୍ଡ ବାୟୋଟେକ୍ନୋଲୋଜିରେ ପ୍ରକାଶିତ ହୋଇଛି, ଯାହାକି ଆନ୍ତର୍ଜାତୀୟ ପତ୍ରିକା। ଏହା ଏବେ କେବଳ ଆଦିବାସୀ ସମ୍ପ୍ରଦାୟ ପାଇଁ ଉପଯୋଗୀ ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତ ଦିଗରୁ ସ୍ୱୀକୃତି ମିଳିବା ପରେ ସାର୍ବଜନୀନ ହୋଇପାରିବ। ଟ୍ରାଇବାଲ୍ମାନଙ୍କର ଷ୍ଟୁଲ୍ ସାମ୍ପୁଲ୍ରୁ, ମଳରୁ ଏବଂ ସେମାନଙ୍କର ଯେଉଁ ଫର୍ମେଣ୍ଟେଡ୍ ଫୁଡ୍ ସେମାନେ ଖାଉଛନ୍ତି, ସେଇଥିରୁ ଆମେ ଯେଉଁ ICMR DBTର ଗୋଟେ ଗାଇଡ଼ଲାଇନ୍ ଅଛି, କିପରି ଗୋଟେ ବ୍ୟାକ୍ଟେରିଆକୁ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ କରିବା ପାଇଁ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରିବା ଦରକାର, କେମିତି ତାଙ୍କୁ କେଉଁ ଜିନିଷ ତାକୁ ଇଭାଲୁଏଟ୍ କରିବା ଦରକାର, ସେଇ ଗାଇଡ଼ଲାଇନ୍କୁ ଫଲୋ କରି ଆମେ କିଛି ଉପାଦେୟ ଜୀବାଣୁ ଆବିଷ୍କାର କରିଛୁ। ସେ ଭିତରୁ ଆମେ କେତେଟା ଜୀବାଣୁର ଇଭିନ୍ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିସାରିଛୁ, ତା'ର ବାୟୋକେମିକାଲ୍ ପ୍ରପର୍ଟି ବି ଚେକ୍ କରିସାରିଛୁ। ତେଣୁକରି ଆମେ ବର୍ତ୍ତମାନ ଆମେ କନଫର୍ମ ଯେ ଏଇ ଯେଉଁ ଜୀବାଣୁ ଆମମାନଙ୍କରେ ଅଛି କେତୋଟି, ତାହା ପ୍ରୋବାୟୋଟିକ୍ କାଟାଗୋରିର ଏବଂ ଫ୍ୟୁଚର୍ରେ ତାକୁ ୟୁଜ୍ କରିହେବ ଏଇ ଟ୍ରାଇବାଲ୍ ପିପୁଲ୍ମାନଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଆସ୍ପେକ୍ଟରେ ଉନ୍ନତି ଆଣିବା ପାଇଁ। ଆମର ମେନ୍ ଏଠି ୟୁନିକ୍ ବା ନୋଭେଲ୍ଟି ହେଲା ଯେ ଆମେ ଆଦିବାସୀମାନଙ୍କ ଶରୀରରୁ ଏ ବ୍ୟାକ୍ଟେରିଆକୁ ଡିରାଇଭ୍ କରିଛୁ, ବା ତାଙ୍କର ଶରୀରରେ ଯେଉଁ ବ୍ୟାକ୍ଟେରିଆ ରହୁଛନ୍ତି ଆମେ ସେଇ ବ୍ୟାକ୍ଟେରିଆକୁ ଏଇଟା କାଢ଼ିଛୁ। ସୋ ଦ୍ୟାଟ୍ ଇଜ୍ ଅ ୱାନ୍ ୟୁନିକ୍ ପଏଣ୍ଟ ରିସର୍ଚ୍ଚର ଫାଇଣ୍ଡିଂଟାକୁ ଗୋଟେ ନେକ୍ସଟ ଲେବଲ୍କୁ ଆଣିବା ପାଇଁ, ବା ସେଥିରେ ପ୍ରୁଫ୍ ଅଫ୍ ଭ୍ୟାଲିଡ଼େସନ୍ ଥାଏ। ତ ଆମେ ବର୍ତ୍ତମାନ ଭ୍ୟାଲିଡ଼େଟ୍ କରିଦେଲୁ, ବଟ୍ ନେକ୍ସଟ ଯେତେବେଳେ ଆମେ ତାକୁ ନେକ୍ସଟ ଲେବଲ୍କୁ ଆଣିବୁ ସେତେବେଳେ ଦେର୍ ଆର୍ ସୋ ମେନି ରେଗୁଲେଟରିଜ୍ ଇନଭଲ୍ଭ ପର୍ଟିକୁଲାର୍ଲି ଇଣ୍ଡିଆରେ, ଆଣ୍ଡ ଆମେ ତାକୁ ସେଫ୍ ବୋଲି ବି କିଛି କିଛିଟା ଆନିମାଲ୍ ଷ୍ଟଡିଜ୍ରେ ବି ସେଇଟା ସେଫ୍ଟି ବୋଲି ତା'ର ଇଭାଲୁଏସନ୍ ସରିଛି। ବଟ୍ ନେକ୍ସଟ ଷ୍ଟେପ୍ ଆପଣ କହିପାରନ୍ତି କି ସେ ରେଗୁଲେଟରି ସବୁ ପାସ୍ କଲା ପରେ ନିଶ୍ଚୟ ଏଇଟା ସମସ୍ତଙ୍କ ୟୁଜ୍ ପାଇଁ ଆସିପାରିବ। ବୈଜ୍ଞାନିକଙ୍କ ସଫଳତା ପାଇଁ ଚାରିଆଡ଼େ ଛୁଟୁଛି ପ୍ରଶଂସାର ସୁଅ। ଭବିଷ୍ୟତରେ ପ୍ରୋବାୟୋଟିକ୍ ଯୁକ୍ତ ଖାଦ୍ୟର ବିକାଶ କ୍ଷେତ୍ରରେ ସହାୟକ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦୀପକ କୁମାର ସାହୁଙ୍କ ସହ ଅଭିନୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।